Hello friends, welcome back to my YouTube channel. ତ ଚାଲନ୍ତୁ ଦେଖିବା, ଆମ ଗାଁରେ ଏତେ ପାଣି ହେଇଯାଇଥିଲା। ପାଣି ଦେଖିବା ପାଇଁ ବାହାରିଥିଲୁ ପଦାକୁ। ରାତି 8:30ରୁ 9ଟା ଆମ ପର୍ଯ୍ୟନ୍ତ ଗାଁରେ ଆମେ ପୁରା ପ୍ରଥମ ଥର ପାଣିରେ ଆମେ ଏତିକି ପାଣି ଦେଖୁଛୁ। ମସ୍ତି ଆମେ କରୁଥିଲୁ। ଛୁଆରୁ ଦେଖନ୍ତୁ, ଆସିକି ପ୍ରଥମ ଥର ଆମ ଗାଁରେ ଏତେ ପାଣି ହେଇଛି। ତ ବହୁତ ମଜା ଲାଗୁଥିଲା ପାଣିରେ ବୁଲିବା ପାଇଁ। ତ ଆମେ ଦେଖନ୍ତୁ, ଏଠି ପାଣିରେ ଖେଳୁଥିଲୁ। ମଜା ହିଁ ଅଲଗା ପାଣିରେ ଖେଳିବା। ତ ଦେଖନ୍ତୁ, ରାସ୍ତାରେ ପୁରା ପାଣି ବହୁତ, ଲୋକଙ୍କ ଘରେ ବି ପାଣି ପଶିଯାଇଛି। ୟାକୁ କୁମ୍ଭୀର କିନ୍ତୁ ଦେଖାଯାଉଛି। ପାଣିରେ ମସ୍ତି ହେଉଥିଲା। ଇଏ କହୁଛି ବହୁତ ପାଣି ହେଇଯାଇଛି, ରାସ୍ତା ପୁରା ଫୁଲ୍ ପାଣିରେ। ପ୍ରଥମ ଥର ଏତେ ପାଣି ହେଇଛି। କେଉଁଠୁ ଏତେ ପାଣି ଆସିଲା ଆମେ ଜାଣିନୁ। ଟର୍ଚ୍ଚ ନେଇକି ଆମେ ଭିଡ଼ିଓ ବନାଉଥିଲୁ। ପାଣିରେ ମଜା ଲାଗୁଥିଲା, ଖେଳୁଥିଲୁ। ବହୁତ ଲୋକ ବି ଆସିଥିଲେ। ଦେଖନ୍ତୁ, ଲାଇଟ୍ରେ ତ ଦେଖା ହିଁ ଯାଉନି, ବଟ୍ ଆସିଥିଲେ ବହୁତ ଲୋକ। ପାଣିରେ ଖେଳିବାର ମଜା ଅଲଗା। ମୋତେ ବାରମ୍ବାର ପାଣିରେ ହିଁ ଲାଗୁଥିଲା। ମାଛ ମିଳୁନଥିଲା, ତ ଆମେମାନେ କି ପ୍ରକାର ମାଛ ଏଇ ଦେଖୁଛୁ ମାଛର କୁଟା ନାଁ କାଠି ଯଦି ତାକୁ ବି ମାଛ କରିଦେଉଛି। ଦେଖନ୍ତୁ, ଇଏଟାକୁ ବି ମାଛ କରିସାରିଲାଣି। ଆମକୁ ମାଛ ମିଳୁନି। ଆମକୁ ଯେଉଁଟା ଦେଖାଯାଉଛି, ଆମ ପାଖରେ ସେଇଟା ହିଁ ମାଛ। ଦେଖନ୍ତୁ, ପୁଣି କହୁଛି ମାଛ, କିନ୍ତୁ ମାଛ ହିଁ ନୁହଁ। ଆଉ ଟିକେ ବେଶୀ ହେଲେ ଆମେ ଏଠି ବି ଭାସିଯିବୁ ଆମ ତ ମଜା ମସ୍ତି କରିକି, ଟର୍ଚ୍ଚ ଲାଇଟ୍ ଧରିକି ଆମେ ବୁଲୁଥିଲୁ। ରାତି 8:30 ହେଇଛି। ଭାସି ଭାସି ପଳେଇ 8:30ରୁ 9ଟା ପର୍ଯ୍ୟନ୍ତ ଆମେ ପୁରା ମସ୍ତି କରୁଥିଲୁ। ତାର ରାତିରେ ଗଲାବେଳକୁ ଦେଖନ୍ତୁ, ତାଳ ଦେଖାଗଲା। କଣ ଯଦି କିଏ ଜାଣିଛନ୍ତି, ଟିକେ କମେଣ୍ଟରେ କହିବେ। ପାଣି ସବୁ କିଛି ଆଣିସାରିବ ସେ। ଗୋଟେ ଇଏ କଣ ପୁଣି ଆସେ ଆମେ ଦେଖନ୍ତୁ, ଡଙ୍ଗା ପିଲାମାନେ, ଆମେ ମାନେ ଡଙ୍ଗା ଭସଉଥିଲୁ। କେତେ ମଜା ଲାଗୁଥିଲା। ଯାଇଥାନ୍ତୁ ହେଲେ ବିଚାରି ପିଲାଟି ଆମ ମଜା ହିଁ ଅଲଗା ପ୍ରକାର ଡଙ୍ଗା ଭସେଇବାର। ଧାରରେ ଆସି ପତ୍ର ଚୋରି କଲେ। ତ ରାତିରେ କିଛି ବି ଦେଖାଉନି। ଟର୍ଚ୍ଚ ଲାଇଟ୍ରେ ଧରିକି ଆମେ ବୁଲୁଛୁ। ଅନ୍ଧାର ଅନ୍ଧାରରେ ଭିଡ଼ିଓ ହେଉଛି। ଗଛପତ୍ର ସବୁ ଭସେଇ ନେଉଛି। ପାଇଁ ଏଇଟା ସମୁଦ୍ର, ନଦୀ ସବୁ କିଛି ଯାଇଥିଲା। ଦେଖନ୍ତୁ, ଆମେ ଭାବୁଛୁ ଏଇଟା ସବୁ କିଛି ଆମ ପାଇଁ। ଆମ ଆଡ଼େ ନଦୀ ନାହିଁ, ମତଲବ ଆମ ଗାଁ ପାଖାପାଖି ନଦୀ ନାହିଁ। ଏବେ ଆମେ ବହୁତ ମସ୍ତି କରୁଥିଲୁ। ଧୀରେ ଧୀରେ ପାଣି କମିଛି। ହେଇସାରିଲାଣି ଦେଖନ୍ତୁ, ପୁରା ରାସ୍ତା ରୋଡ ମାନେ ରାସ୍ତା କେଉଁଭଳି ଭାବରେ ଖାଇସାରିଲାଣି ଏଇଭଳିଆ ଭାଙ୍ଗିଛି। ରୋଡ ଆମ ଏରିଆରେ ହେଇଛି। ଏତେ ଟାଇମ୍ ବର୍ଷା ହେଇଛି, ରାସ୍ତା ବି ଭାଙ୍ଗି ଭାଙ୍ଗି ପକେଇଛି। ଦେଖନ୍ତୁ, ଇଏ ଏଠି ଭିଡ଼ିଓ ବନାଉଛନ୍ତି ପାଣିର, କାହିଁକିନା ପାଣିର ସ୍ରୋତଟା ବଢ଼ିଆ ଲାଗୁଥିଲା। ଆମେ ବାସ୍ ପାଣିରେ ପାଦ ଦେଇକି ଖାଲି ଖେଳୁଥିଲୁ, ମଜା ଲାଗୁଥିଲା। ଦେଖନ୍ତୁ, ପାଣି ଏତେ ସୁନ୍ଦର ଲାଗୁଛି, ଯେମିତି ଛୋଟ ଢେଉ ସେଇଭଳିଆ ଲାଗୁଛି। ମଜା ହିଁ ଲାଗୁଥିଲା। କେତେ ସୁନ୍ଦର ଛୋଟ ଛୋଟ ଢେଉ, ଯେମିତି ସମୁଦ୍ରରେ ବଡ଼ ଢେଉ ଆସେ, ଆମର ଏଠି ଛୋଟ ଛୋଟ ଢେଉ ଆସୁଛି। ତ କାହାକୁ ବର୍ଷାରେ ଏମିତି ଖେଳିବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଆକ୍ଚୁଆଲି ଆଜି ନ ଦେଇକି ତମମାନେ ସବୁ ଖାଇଛ ନା ସ୍କୁଲରେ? ଇଏ ଦେଖନ୍ତୁ, ୟାକୁ ଦେଖନ୍ତୁ। ଇଏ ଆସିକି କହୁଛି ଆମ ସେପଟ ସାଇଡ଼ରେ ବହୁତ ପାଣି ହେଇଯାଇଛି। ଦେଖନ୍ତୁ, ଆମ ଗାଁରେ ଏତେ ପାଣି ହେଇଛି। ପ୍ଲିଜ୍, ଆପଣଙ୍କ ଗାଁରେ କେତେ ପାଣି ହେଇଛି, କମେଣ୍ଟରେ କହିବେ। ଆମ ଗାଁ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।